ତେବେ କ୍ୱେଶ୍ଚିନ୍ ଆଡ଼ରେ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସର ଖାସ୍ କରିକି ସିମ୍ପ୍ଲିଫିକେସନ୍ଟି, ବୁଝିହେଲା? ଯେଉଁଥିରେ ବା ଯେଉଁଟାକୁ ଆମେ କହୁଛେ କାଲକୁଲେସନ୍ ପାର୍ଟ ବୋଲି, ଠିକ୍ ଅଛି? ତାହେଲେ ସିମ୍ପ୍ଲିଫିକେସନ୍ରେ କେଉଁଟା ଆମର ଯାଉଛି? ଡେସିମାଲ୍, ଫ୍ରାକ୍ସନ୍, ସର୍ଟସ୍, ଇଣ୍ଡାଇସେସ୍, ଏଗୁଡ଼ିକ ସବୁ, ଠିକ୍ ଅଛି? ଏଇଗୁଡ଼ିକ ଆମେ ଆଜି ଭଲ ଭାବରେ ଆମର ଆଲୋଚନା କରିବା। ଆଉ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ ଆମର କେଉଁଥିରେ? ଓଡ଼ିଶା ପୋଲିସର ଯେଉଁ 7 ତାରିଖରୁ ଯେଉଁ ଏକ୍ଜାମ୍ଟି ଆମର ହେବାର ଅଛି ଓଏସ୍ଏପି ଆଇଆର୍ବିର, ଠିକ୍ ଅଛି? ତେବେ ଚାଲ ଡେରି ନକରି ଆରମ୍ଭ କରିଦେବା ଆଜିର ସେସନ୍ଟି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ଟିକୁ ଦେଖ। 3 plus 3.33 plus 33.3 plus 3.03 plus 333 equal to କେତେ ଆମକୁ ପଚାରିଛି। ଅପସନ୍ରେ ଏଗୁଡ଼ିକ ଦେଇଛି। ତାହେଲେ ଏଇଟାକୁ ଆମେ ପାଇବା କେମିତି? ତାହେଲେ ଦେଖ, ତାହେଲେ ଯେଉଁଗୁଡ଼ିକ ଦଶମିକ ଦେଇଛି ସେଇଗୁଡ଼ିକୁ ଆମେ ପଛରେ ରଖିବା। ପ୍ରଥମେ ରଖିବା ଆମେ 333କୁ, ତାପରେ ରଖିବା ଆମେ ପ୍ଲସ୍ 3କୁ, ଠିକ୍ ଅଛି? ତାପରେ ରଖିବା ଆମେ ଏଇଟାକୁ, ଦେଖ, ତାପରେ ରଖିବା ଆମେ 33.3କୁ, ତାପରେ ଆମେ ରଖିବା କେଉଁଟାକୁ? ଏଇଟାକୁ, 3.33କୁ, ତାପରେ ରଖିବା ଆମେ କେଉଁଟାକୁ ନା ଏଇଟାକୁ ଲାଷ୍ଟକୁ ବୋଲେ 3.03, ଠିକ୍ ଅଛି? ତାହେଲେ ଆକୁ ମିଶାଇ ଦିଅ, ଟୋଟାଲ୍ କେତେ ହେଉଛି ଦେଖିବା। ଟୋଟାଲ୍ କେତେ ହେଇଯିବ? 3 3 6, ଯେମିତି ମିଶାଣ କରନ୍ତି ନର୍ମାଲ୍ ସେମିତି ଆମେ କରିବା। ଇଏ ହେଇଯିବ 3 3 6 0, ଇଏ ହେଇଯିବ କେତେ? 6, 66, ପଏଣ୍ଟକୁ ପଏଣ୍ଟ ଦେଇଦେଲେ, ଠିକ୍ ଅଛି? ତାହେଲେ 3 3 3 3 6 3 9 3 12 3 15 5 ରଖିଦେଲା 1, 3 3 6 1 7, ଇଏ 1 3, 375.66। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା କେମିତି ହେଲା କ୍ୱେଶ୍ଚିନ୍ଟି? ପ୍ରଥମେ ଯେଉଁଗୁଡ଼ାକୁ ଦେଇଛି, କାରଣ ଦେଖ, ଆମେ ଯଦି ଆଗ କରିଦେବା 33.3, ତୁମେ ଯେମିତି କରିପାର, ମାନେ ଯେଉଁ ୱେରେ କରିପାରିବ ଚଳିବ, ଠିକ୍ ଅଛି? ତୁମେ ଯଦି କହିବ ଯେ ନାଇଁ, ମୁଁ 33 ପଏଣ୍ଟ ଏଇ ଆଡ଼ୁ ପ୍ରଥମରୁ ନେବି କି ଆକୁ ପ୍ରଥମେ ରଖିବି, ମିଶାଣ ତ ଯେମିତି କଲେ ଚଳିବ, ଠିକ୍ ଅଛି? ଗୋଟେ ସଠିକ୍ ୱେରେ ଯେମିତି ଆମେ କରିପାରିବା। ମୋତେ ଏଇ ପ୍ରୋସେସ୍ଟା ଭଲ ଲାଗିଲା, ମୁଁ ସେଇଥିପାଇଁ ଏଇ ପ୍ରୋସେସ୍ରେ କରିଲି। ଓକେ, ତାପରେ କ୍ୱେଶ୍ଚିନ୍କି ଚାଲ। ତାପରେ 2 ନମ୍ବର କ୍ୱେଶ୍ଚିନ୍ କହିଲା ଆମର, ଦେଖ ଭଲ ଭାବରେ, 0.14 into 0.14 minus 2 into 5.14 into 0.14 plus 5.14 plus into 5.14। ତାହେଲେ ଇଏ ହେଇଗଲା କ'ଣ ଆମର? ଦେଖୁ ଦେଖୁ ଜଣା ପଡ଼ିଯାଉଛି, ଇଏ ହେଇଗଲା ଏ ସ୍କୋୟାର ମାଇନସ୍ ଇଏ ହେଇଗଲା ଟୁ ଏ ବି, ବୋଲେ ବି ଏ ହେଇକି ଅଛି, ତାକୁ ଆମେ ଏ ବି କରିପାରିବା, ପ୍ଲସ୍ ବି ସ୍କୋୟାର। ଆରେ ହେଲାନି? 0.14 ଇଣ୍ଟୁ 0.14, ଇଏ ହେଇଗଲା ଏ ସ୍କୋୟାର, ଇଏ ହେଇଗଲା ବି ସ୍କୋୟାର, 5.14 5.14, ଇଏ ହେଇଗଲା ଟୁ ବି ଏ, ତାକୁ ଏ ବି ଆମେ କରିଦେଲେ କି ନାଇଁ? ତାହେଲେ ହେଇଯିବ କେତେ ଆମର? ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ହେଉଛି କେତେ? 0.14 ମାଇନସ୍ ଇଏ ହେଇଯିବ ଆମର କେତେ ନା 5.14ର ହୋଲ୍ ସ୍କୋୟାର। ଆଚ୍ଛା, ତାହେଲେ ଇଏ ହେଇଯିବ କେତେ ଆମର? 0.14ରୁ ମାଇନସ୍ 5.14 ଗଲେ କେତେ ହେଇଯିବ? ମାଇନସ୍ 5ର ହୋଲ୍ ସ୍କୋୟାର ସମାନ କେତେ? 5 ପଞ୍ଚା 25, ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 25। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର, ଠିକ୍ ଅଛି? ତାପରେ କ୍ୱେଶ୍ଚିନ୍, ତାପରେ କ୍ୱେଶ୍ଚିନ୍ରେ କହିଲା ଆମର, if 29 16ର root over equal to 54, then what is the value of 29.16 ର root over plus 0.2916ର root over? ଆଚ୍ଛା, ଇଏ ହେଇଗଲା ଆମର 54ର ବର୍ଗ ହେଇଗଲା କେତେ? 29 16 କି ନାହିଁ? ବା 54 ଇକ୍ୱାଲ୍ ଟୁ ୟାର ରୁଟ୍ ଓଭର ଧର ହେଇଗଲା। ତାହେଲେ 5.4 ହେଇଯିବ କେତେ ଆମର ନା 29.16। ମାନେ ଗୋଟେ ଦଶମିକ ବଦଳରେ, ମାନେ ଦଶମିକ ପରେ ଯେତିକିଟା ଅଙ୍କ, ଦୁଇଟା ଅଙ୍କ ଆମର, ମାନେ ଗୋଟେ ଅଙ୍କ ଥିଲେ ଦୁଇଟା ହେବ, ଦୁଇଟା ଥିଲେ ଚାରିଟା ହେବ, ଏଇଟା ସବୁ ଜାଣିଛ ଭଲ ଭାବରେ। ଧର ଦଶମିକ ପରେ ଆମର ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦଶମିକ ପରେ ଆମର 5 5 ଧର ଥାନ୍ତା, ଏଇଠି ହେଇଥାନ୍ତା କେତେ ଆମର ଦଶମିକ ପରେ 5 5 5 5, ଯେତିକିଟା ଏପଟେ ରହିବ ମାନେ ସ୍କୋୟାର ରୁଟ୍ ଅଣ୍ଡରରେ ରହିଲେ ସେଇଟା ଆମର ଡବଲ୍ ହେଇକି ଚାଲିବ, ବୁଝିହେଲା? ତାହେଲେ 5.4 ହେଇଗଲା କେତେ 29.16ର ରୁଟ୍ ଓଭର, ଇଏ ହେଇଯିବ କେତେ ଆମର 4ଟା ଅଛି, ତାମାନେ 2ଟା ରହିବ ଆମର, ତାହେଲେ 2ଟା ରହିଲେ କେତେ ହେବ 0.54, ବୁଝିହେଲା? ତାହେଲେ ଇଏ ହେଇଯିବ କେତେ ଆମର 0.54 ହେଇଯିବ, ତାକୁ ଲିଭେଇବାକୁ ଟିକେ ପଡ଼ିବ। ହଉ ହଉ ଏତିକି ମନେ ରହିଲା ଟି, ମଝିରେ ତ ଏମିତି କରିଲେ ଅସୁବିଧା ହେଉଛି ଆଉ। ତାହେଲେ ଗୋଟେ ହେଲା 5.4 ଆଉ ଗୋଟେ ହେଲା 0.54, ତାହେଲେ ତାକୁ ଯୋଡ଼ାକୁ ମିଶାଇ ଦିଅ, ମିଶାଇ ଦେବା 5.4 0.54 ସମାନ କେତେ 4 5 4 9 5କୁ 5, 5.94, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଚାଲ। Find the value of 0.25 plus 0.50, ତାହେଲେ ଏହାର ଭ୍ୟାଲ୍ୟୁଟା ଆମେ ଆରାମରେ କାଢ଼ିପାରିବା, କେତେ ହେଉଛି ଆଉ ଦେଖୁ ଦେଖୁ ଜଣାପଡ଼ୁଛି 0.75 କି ନାହିଁ? ଆଚ୍ଛା ଦେଖିବା 0.75 ନାଇଁ କି? ତାହେଲେ 0.75 ହେଇଯିବ କେତେ ଆମର 75/100। ଦେଖ କେଉଁଠି ଅଛି 75/100, ଏଠି ଅଛି, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କି ଚାଲ। Find the value of 4/7 and 7/4, ତାହେଲେ ଇଏ କେତେ ହେଇଯିବ 7 4 28। ଦେଖ ଯଦି ନ ଜାଣ ମାନେ ଦେଖ ମାନେ ସମସ୍ତଙ୍କୁ ଧରିକି ଯିବାକୁ ପଡ଼ିବ ଏଠି, ମାନେ କ'ଣ ଆସିଥିବେ ପିଲା କିଛି ନ ଜାଣିଥିବା ପିଲା ବି ଆସିଥିବେ, ସେମାନଙ୍କୁ ବି ଧରିକି ଚାଲିକି ଯିବାକୁ ପଡ଼ିବ। ତାହେଲେ 4/7 ପ୍ଲସ୍ 7/4, 7 4 28, 7 ହେଲେ ରହିବ ଆମର କେତେ 4 4 4 16 ପ୍ଲସ୍ 7 7 49, ଇଏ ହେଇଯିବ 9 6 15, 5 ରଖି 1, 4 1 5 1 6/28, 65/28 ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ। ଠିକ୍ ଅଛି, କିଛି ନାହିଁ ଏଥିରେ କ୍ୱେଶ୍ଚିନ୍ରେ, ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଏଇଟା କେବଳ ଆମର କ'ଣ ଓଡ଼ିଶା ପୋଲିସର OSAP IRB। ଠିକ୍ ଅଛି, ଅଲଗା ପ୍ରିପାରେସନ୍ କରୁଥିବା ପିଲାମାନେ ଦେଖିପାରିବେ, କିନ୍ତୁ ୟା ଲେବୁଲ୍ ଆମର କ'ଣ ରହିବ ସବୁବେଳେ ମାନେ ଲୋ ଲେବୁଲ୍ରେ ହିଁ କ୍ୱେଶ୍ଚିନ୍ ଆମର ଆସିବ। ଠିକ୍ ଅଛି, ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଧରିକି ଆସିଛି। ଅଛି ମାନେ ଆମର ଯଦି 30-35ଟା କ୍ୱେଶ୍ଚିନ୍ ଥିବ, ସେଇଥିରୁ 7-8ଟା କ୍ୱେଶ୍ଚିନ୍ ମଧ୍ୟ କ'ଣ ଅଛି ଡିଫିକଲ୍ଟ ଲେବୁଲ୍ର ବି ଅଛି। ଠିକ୍ ଅଛି, ତାପରେ ଦେଖ question, which of the following ratios is the greatest. ଆଚ୍ଛା, ସବୁଠାରୁ ବଡ଼ ରେସିଓ ଏଇ ଚାରିଟା ଭିତରୁ କେଉଁଟା? 3/4, 1/2, 7/8, 5/6। ତମେ ଆଇଦର କରିପାରିବ କେମିତି ନା ୟାକୁ ହରଣ କରିକି କରିପାରିବ, ବୋଲେ କେମିତି 3 ହରଣ 4, 3 ହରଣ 4 ଏଇ ଟାଇପ୍ରେ ତମେ ମାନେ କରିପାରିବ, ଯେତିକି ଆସିଲା ସେଇ ଅନୁସାରେ ବଡ଼କୁ ଦେଖିବ। କିମ୍ବା ଆଉ ଗୋଟେ ସର୍ଟକଟ୍ ଉପାୟରେ କରିପାରିବ କେମିତି ନା ସବୁବେଳେ ଗ୍ୟାପ୍ ଦେଖିବ, 3 4 ଭିତରେ ଡିଫରେନ୍ସ କେତେ 1, 1 2 ଭିତରେ କେତେ 1, 7 8 ଭିତରେ କେତେ 1, 5 6 ଭିତରେ କେତେ 1 କି ନାହିଁ? ତାହେଲେ ଏଇଥିରେ ଆମର ବଡ଼ ହେବ କିଏ ସେ ସବୁବେଳେ ଏଇଥିରେ ଲବ ଯାହାର ବଡ଼ ଥିବ ସେ ସବୁବେଳେ ବଡ଼ ହେବ, ବୁଝିହେଉଛି କି ନାହିଁ? କାରଣ ଡିଫରେନ୍ସ ଆସିଲା 1, ଯଦି କହିଥାନ୍ତ ଧର ଏଇଠି 1 ଥାନ୍ତା, ଏଇ ଜାଗାରେ ଧର 4 ଥାନ୍ତା, ଏଇ ଜାଗାରେ ଧର ଡିଫରେନ୍ସ ହେଉଥାନ୍ତା 2, ତାହେଲେ ସେଇ କ୍ଷେତ୍ରରେ ଆମେ ତା'ର LCM ନେଇଥାନ୍ତେ, ସିଏ ଅଲଗା ଉପାୟରେ ଆମେ କରିଥାନ୍ତେ। କିନ୍ତୁ ଏଠି ଡିଫରେନ୍ସ ଆସୁଛି 1, ସେଥିପାଇଁ ଆମେ ନେବାକୁ ପଡ଼ିଲା କ'ଣ ଲବ ଯାହାର ବଡ଼ ସେଇ ସଂଖ୍ୟାଟି ହେବ ଆମର ବଡ଼। ତାହେଲେ ଲବ ବଡ଼ ହେଉଛି କିଏ ସେ 7/8, ତାହେଲେ ଇଏ ହେଇଯିବ ଆମର right answer option number C. ବୁଝିହେଲା କେମିତି କରିବ? ଆଚ୍ଛା, 7 ବାଇ 8 ବଡ଼ ହେଇଗଲା। ବର୍ତ୍ତମାନ ଆମେ ଡିଫରେନ୍ସର ଗୋଟେ କ୍ୱେଶ୍ଚିନ୍ ଦେଖିବା, କେମିତି ଆମେ କରିବା। ଏଇଠି ଧର ଆମର ଏକ ଏକ ଡିଫରେନ୍ସ ଆସିଲା। କେଉଁଥିରେ ଡିଫରେନ୍ସ ଧର 4 ଆସୁଥିବ, 5 ଆସୁଥିବ, ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ନେବା। କେଉଁ କ୍ୱେଶ୍ଚିନ୍ଟା ନେବା ଆମକୁ? ଧର ଗୋଟେ 7 ବାଇ 9, ଆଉ ଗୋଟେ ହେଲା 11 ବାଇ 15, ଆଉ ଗୋଟେ ନେବା ଆମେ 13 ବାଇ 17, ଆଉ ଗୋଟେ ନେଇଯିବା 19 ବାଇ 21। ଏଇ ଚାରିଟା ଆଗ ନେଲେ, ଏଇ ଭିତରେ ବଡ଼ ଆମେ କିଏ ଏଟାକୁ ଦର୍ଶାଇବା। ଆଚ୍ଛା, ଦେଖିଲ, ସେଇ ଡିଫରେନ୍ସ କାଢ଼। 7 9 ଭିତରେ 2, 11 15 ଭିତରେ 4, 13 17 ଭିତରେ 4, 19 21 ଭିତରେ 2। ତାହେଲେ ମୁଁ କ'ଣ କହିଥିଲି? ଲସାଗୁ ନେଇଯିବ। ଏଇ ଚାରିଟା ଆଗ ଭିତରେ ବର୍ତ୍ତମାନ ବଡ଼ ଆମେ କିଏ ଦେଖୁଛେ? 2, 4, 4, 2। ତାହେଲେ ଲସାଗୁ ହେଇଯିବ କେତେ? 2 କେ 2 ଦୁଗୁଣେ 2 ଦୁଗୁଣେ 2, 1 ହେଇଯିବ 2। ତାହେଲେ ଲସାଗୁ ହେଇଯିବ ଆମର 4। ଆଚ୍ଛା, 4 ହେଲେ ତାପରେ ଦେଖିବ ଡିଫରେନ୍ସରେ କେତେ ଗୁଣିଲେ ସେଇ ସଂଖ୍ୟାଟି ଆମର ଆସିବ। ତେଣୁକରି ଡିଫରେନ୍ସରେ 2 ଗୁଣିବ। ଦେଖ, 4 ହେଉଛି ଟୋଟାଲ ଏଲସିଏମ୍ ଆମର। ତାହେଲେ 2 ଦୁଗୁଣେ 4। ତାହେଲେ 2 କି 2ରେ ଗୁଣିଲେ ସେ 4 ହେଉଛି। ସେଥିପାଇଁ ଆମେ ଲବରେ ତାକୁ ଗୁଣିବା। ଲବରେ ଗୁଣିଲେ କେତେ ହେଇଯିବ ଆମର? ଇଏ ହେଇଯିବ କେତେ? 7 ଦୁଗୁଣେ 14। ଇଏ 4 ଅଛି, ଇଏ ହେଇଯିବ ଆମର କେତେ? 1 ଗୁଣିବାକୁ ପଡ଼ିବ, ଇଏ ହେଇଯିବ 11। ଇଏ ବି 4 ଅଛି, ୟାକୁ ବି 1ରେ ଗୁଣିବାକୁ ପଡ଼ିବ, କାରଣ 4 କେ 4। ଇଏ ହେଇଯିବ 13। ୟାକୁ ଆମେ କ'ଣ କରିବାକୁ ପଡ଼ିବ? 2ରେ ଗୁଣିବାକୁ ପଡ଼ିବ। 19 ଦୁଗୁଣେ 38। ବୁଝିହେଲା? ତାହେଲେ ଏଥିରୁ ବଡ଼ କିଏ? ଲବ ଯାହାର ବଡ଼, ସେଇ ସଂଖ୍ୟାଟି ହେଇଯିବ ଆମର କେତେ? ବଡ଼। ତାହେଲେ ବଡ଼ ଏଇଠୁ ଏଇ ଚାରିଟା ଆଗ ଭିତରେ ବଡ଼ କିଏ? 38, 38 ବାଇ 21। ତେଣୁକରି ଏଇ ସଂଖ୍ୟାଟି ହେଇଯିବ ଆମର ବଡ଼। ବୁଝିହେଲା? ତାପରେ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଲା, what is the value of 156 by 13 ଗୁଣନ 147 ବାଇ 24 ଗୁଣନ 8 ବାଇ 49 ଅଫ୍ 24 ବାଇ 144? ଆଚ୍ଛା, ଅଫ୍ ଦେଇଛି ବୋଲି କିଛି ଭୟ କରନି। ସେ ହେଉଛି ଆମର କ'ଣ? ଗୁଣନ। ବଡ଼ମାସ ଅନୁସାରେ ଅଫ୍ କାମ ଆଗ ହେବ, କିନ୍ତୁ ଯେହେତୁ ଏଠି ଆମର ଗୁଣନ ହରଣ ଉପରେ ଦେଇଛି, ଯେଉଁଟା କରିଲେ ବି ଚଳିବ, ଆମର ଆନ୍ସର୍ ଆସିବା ଦରକାର। 156 ବାଇ 13 ଗୁଣନ 147 ବାଇ 24 ଗୁଣନ 8 ବାଇ 49, ଇଏ ବି ଗୁଣନ ହେଉଛି କେତେ? ବା ଅଫ୍ ଲେଖିଦିଅ, 24 ବାଇ 144। ଆଚ୍ଛା, 24 ସହକ 144। ଦେଖ, ଏଇଭଳିଆ ଯେତେବେଳେ କ୍ୱେଶ୍ଚିନ୍ ଦେବ, ସବୁବେଳେ ଦେଖୁଥିବ ଯେ ମାନେ ଲବହର କଟି ଯାଉଛି କି, କି ଛୋଟ ଛୋଟ ଭଗ୍ନାଂଶରେ ପରିଣତ ହେଇଯାଉଛି କି, ତାହେଲେ ଆମକୁ ସୁବିଧାଟା ହେବ। ବୁଝିଲା? ଇଏ ଯେମିତି ହେଲା ଆମର କେତେ? 1 ବାଇ 6। ବୁଝିଲା? ଆଚ୍ଛା, ତାହେଲେ ଇଏ କେତେ ହେଇଯିବ? 156 ବାଇ 13। ଆଚ୍ଛା, 13 ହେଲେ 13, 3 ଦୁଗୁଣେ 6, 12 ହେବ କି? ଇଏ 12ରେ କଟିବ ତ? ହଁ, 12ରେ କଟିଯିବ। ବୁଝିଲା? ଦେଖିବା, 13 କେ 13, 26, 13 ଦୁଗୁଣେ 26, ଇଏ ହେଇଗଲା 12। ତାହେଲେ 12, ୟାକୁ ଆଉ ଲେଖି ଲେଖୁନି। ବୁଝିଲା? ଇଏ ହେଇଗଲା ବର୍ତ୍ତମାନ 12 ଗୁଣନ 8କୁ 24ରେ କାଟିଲେ 3, 49କୁ ଏଥିରେ କାଟିଲେ ଇଏ କେତେ ହେଇଯିବ? 49କୁ 147ରେ କାଟିଲେ ଇଏ ବି ହେଇଯିବ 3 କି ନାହିଁ? ତାହେଲେ ଇଏ ହେଇଯିବ 3 ବାଇ 3। 49 ତିରିକି 147। ହଁ, ଇଏ ହେଇଯିବ 3 ବାଇ 3 ଗୁଣନ 1 ବାଇ 6 କି ନାହିଁ? ଆଚ୍ଛା, ତାହେଲେ 3 ଦୁଗୁଣେ 6 ହେଇଯିବ। ବୁଝିଲା? ତାହେଲେ 12 ବାଇ 6 ସମାନେ 2 ହେଇଯିବ ଆମର right answer. Option number D ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲା କେମିତି କରିଲେ? ସେଇ ଅନୁସାରେ ମାନେ ବହୁତ କଦର୍ଯ୍ୟ ଦେଖାଯାଉଛି। ମାନେ ଏଇଟା ମାନେ ହ୍ୱାଇଟ୍ ବୋର୍ଡ଼ ନୁହଁ, ଏଇଟା ମୋବାଇଲ ହିଁ ପଢ଼େଇବାକୁ ପଡ଼ୁଛି ବୋଲି ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଦେଖିବ। ଦେଖ, କ୍ୱେଶ୍ଚିନ୍ରେ କିଛି ନାହିଁ, ଯେଉଁ ପ୍ରୋସେସିଂ ଅନୁସାରେ କହିଲି ସେଇ ଅନୁସାରେ ହିଁ ଚାଲିଲା। ତାପରେ କ୍ୱେଶ୍ଚିନ୍ ଇଏ ଗଲା। ତାପରେ ଆସିଲା, which of the following ratios is the smallest? ସେ ଗଲା ଲଙ୍ଗ, ମାନେ ଲାର୍ଜେଷ୍ଟ, ଯେଉଁଟା ବଡ଼। ଏଇଟା ଆସିଲା ସାନ। ତାହେଲେ ସାନ ବୋଲେ ସେଇ ଅନୁସାରେ ଦେଖ, 5 ବାଇ 6, 7 ବାଇ 8, 11 ବାଇ 12, 3 ବାଇ 10। ଇଏ କେତେ ଡିଫରେନ୍ସ? 1, 1। ଏକ, ଇଏ ଅଛି ସାତ ନା କି? ତାହେଲେ ଏକ ସାତରେ ଲସାଗୁ ହେଇଯିବ କେତେ? ସାତ କି ନାହିଁ? ଆଚ୍ଛା, ଯଦି ସାତ ହେଇଗଲା ଆମର, ତାହେଲେ ଏଲସିଏମ୍ ହେଇଗଲା ସାତ। ଏକକୁ କେତେରେ ଗୁଣିଲେ ସାତ ପାଇବା? ସାତରେ। ତାମାନେ ପାଞ୍ଚକୁ ମଧ୍ୟ ସେତିକିରେ ଗୁଣିବ। ସାତ ପଞ୍ଚା ଇଏ ହେଇଯିବ 35। ଇଏ ହେଇଯିବ ଏକ, ସାତ ସତା 49। ଇଏ ହେଇଯିବ କେତେ? 11 ସତା 77। ଇଏ ହେଇଯିବ କେତେ ଆମର? ଇଏ ଯେଉଁ ତିନି କି ହେଇ ତିନି ରହିଯିବ। ବୁଝିଲା? ତାହେଲେ ଲବ ଯାହାର ବଡ଼, ସିଏ ହେଉଛି ବଡ଼। ତାମାନେ ବଡ଼ କିଏ? 1/12 ହେଇଯିବ ଆମର ବଡ଼, 77। ଆଚ୍ଛା, ଇଏ ଦେଇଛି ସ୍ମଲେଷ୍ଟ, ତାମାନେ 3/10 ହେଇଯିବ ସ୍ମଲେଷ୍ଟ। ଆଉ କ'ଣ? ଯଦି ପଚାରିଥାନ୍ତା ଆମକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ, ଉର୍ଦ୍ଧ୍ୱକ୍ରମ ଅଧକ୍ରମରେ, ତାହେଲେ ବଡ଼ ହେଇଥାନ୍ତା କିଏ ନା 1/12। ତା ତଳକୁ ବଡ଼ ହେଇଥାନ୍ତା କିଏ? ସେ 49 ବାଲା, 7/8। ତା ତଳକୁ ବଡ଼ ହେଇଥାନ୍ତା 35 ବାଲା, 5/6। ବୁଝିଲା? ଏମିତି ଚିହ୍ନ। ତା ତଳକୁ ହେଇଥାନ୍ତା କିଏ ସେ? 3/10। ବୁଝିପାରିଲ କ୍ୱେଶ୍ଚିନ୍ଟି? ତାପରେ କ୍ୱେଶ୍ଚିନ୍ ଦେଖ, ଡେରି କରିବାନି। ସମୟ ନେଲେ କିଛି ଲାଭ ନାହିଁ। ନର୍ମାଲ କ୍ୱେଶ୍ଚିନ୍, ଆରାମରେ କରିଲେ ଚାଲିଲେ, ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ବୁଝିଲା? ତାପରେ କ୍ୱେଶ୍ଚିନ୍ରେ କହିଲା, ଦେଖ ଗୋଟେ ଭଲ କ୍ୱେଶ୍ଚିନ୍ଟେ। 4/5 of a piece of cloth was used to make a ribbons of length 100 centimeter. What was the length of the cloth at the beginning? ସେ କହିଲା 4/5 ବୋଲେ ପାଞ୍ଚ ଭାଗରୁ ଚାରି ଭାଗ। ୟା ଅର୍ଥଟା ହେଲା ସେଇଆ। Piece of cloth was used to make a ribbon ମାନେ ଗୋଟେ ପାଞ୍ଚ ଭାଗରୁ ଚାରି ଭାଗ ରିବନ୍ ତିଆରିରେ ୟୁଜ୍ ହେଉଛି, ଅଫ୍ ଲେନ୍ଥ 100 ସେଣ୍ଟିମିଟର। ୟାର ଲମ୍ବାଇ ହେଉଛି କେତେ? 100 ସେଣ୍ଟିମିଟର। ବୁଝିଲା? ତାମାନେ ପାଞ୍ଚ ଭାଗ ଥିଲା, ପାଞ୍ଚ ଭାଗରୁ ଯେଉଁ ଚାରି ଭାଗଟା ରିବନ୍ ହେଲା, ଚାରି ଭାଗର ଲେନ୍ଥ ହେଇଗଲା ଆମର 100। ବୁଝିଲା? What was the length of the cloth at beginning? ଆରମ୍ଭରେ କେତେ ଥିଲା? ତାମାନେ ଆରମ୍ଭରେ କେତେ ଥିଲା? ପାଞ୍ଚ ଥିଲା। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଚାରି ବରାବର ଯଦି 100, ତାହେଲେ ଏକ ବରାବର ହେଇଯିବ କେତେ? 25। ତାହେଲେ ପାଞ୍ଚ ବରାବର ହେଇଯିବ କେତେ? ପାଞ୍ଚ ଗୁଣନ 25 ସମାନେ 25 ପଞ୍ଚା 125। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଦେଖିବାକୁ ମିଳିବ। ବୁଝିଲା? ଟିକେ ଦିମାଗ ଖର୍ଚ୍ଚ କଲେ ଆରାମରେ ଆମର ଉତ୍ତର ଥୁଆ। ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। ତାପରେ କହିଲା, the value of four to the power three plus four ହରଣ ପାଞ୍ଚର ସ୍କୋୟାର ମାଇନସ୍। ଆଚ୍ଛା, ପ୍ରଥମେ ଆମର କେଉଁ କେଉଁ କାମ କରିବା? ବନ୍ଧନୀ କାମ। ସବୁ ଓଡ଼ିଆରେ ଜାଣିଛ, ବ ହ ଗୁ ମି ଫେ କି ନାଇଁ? ଏଇଟା ଜାଣିଛ ଟି? ବରେ ବୋଲେ ବନ୍ଧନୀ, ହରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ବନ୍ଧନୀରେ ପୁଣି କ'ଣ ଆସିବ ନା ରେ ଚ କୁ ବ କି ନାଇଁ? ରେ ଚ କୁ ବ ବୋଲେ ରେଖା ବନ୍ଧନୀ, ଚରେ ଚନ୍ଦ୍ର ବନ୍ଧନୀ, କୁରେ କୁଟିଳ ବନ୍ଧନୀ, ବରେ ବର୍ଗ ବନ୍ଧନୀ। ବୁଝିଲା? ତାହେଲେ ପ୍ରଥମେ କେଉଁ କାମ କରିବା? ଦେଖ, ପ୍ରଥମେ କେଉଁ କାମ କରିବା? ରେଖା ବନ୍ଧନୀ ତ ନାହିଁ, ଚନ୍ଦ୍ର ବନ୍ଧନୀ ଆସିଲା। ତାହେଲେ ଚନ୍ଦ୍ର ବନ୍ଧନୀ କାମ ଆଗ କରିବା। ୟାକୁ ତୁଟେଇ ଦେଲେ ବି ଭଲ। ଚାରି ଚଉକୁ 16, ଚଉକୁ 64, ଚାରି 68। ଇଏ ହେଇଗଲା 68 ହରଣ, ଇଏ ହେଇଯିବ ବର୍ଗ ବନ୍ଧନୀ ଭିତରେ ଅଛି ଥାଉ, ମାଇନସ୍ ସାତ ସତା 49ରୁ, ୟା କଥା ପଡ଼ିଛି, ସାତ ସତା 49ରୁ 41 ଗଲେ କେତେ ଆମର ହେଇଯିବ? ଆଠ। ବୁଝିଲା? ତାହେଲେ ଆଠ ହେଇଯିବ ଯଦି, ଇଏ ହେଇଯିବ 68 ହରଣ ପାଞ୍ଚ ପଞ୍ଚା 25ରୁ ଆଠ ଗଲେ କେତେ? 17। ତାହେଲେ 17 ଚଉ 68। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଫଟାସ କିଣା ହେଇଗଲା। ବୁଝିଲା? ଆଉ ଏମିତି ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଦେଖ, ତମର ପଏଣ୍ଟ ଫଏଣ୍ଟ ଏମିତି ହେଇକି ଆସିବନି। ବୁଝିଲା? ଯେମିତି ମାନେ ଆରାମରେ କଟୁଥିବ, ଦେଖାଯାଉଛି କେତେ ଭିଡ଼, ଆରେ ଏତେ ଗୁଡ଼ିଏ ବନ୍ଧନୀ ଭିତରେ ଦେଇଛି, କିନ୍ତୁ କାମକୁ ନୁହଁ। ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। ତାପରେ କହିଲା 105 ଗୁଣନ ଦୁଇ ହରଣ ତିନି ଗୁଣନ ପାଞ୍ଚ ମାଇନସ୍ ଛଅ। ତାହେଲେ କେଉଁ କାମ କରିବା? ବନ୍ଧନୀ କାମ। ପାଞ୍ଚ ତିରି 15, ଇଏ ହେଉଛି ମାଇନସ୍ ଛଅ ହରଣ 15, 105 ଗୁଣନ ଦୁଇ। ତାହେଲେ ବନ୍ଧନୀ କାମ ସରିଲା ପରେ ହରଣ କାମ କରିବା। ତାହେଲେ ଇଏ ହେଇଯିବ କେତେ? 105 ଗୁଣନ 2/15 ମାଇନସ୍ ଛଅ। ତାହେଲେ 15 ସତା 105, ସାତ ଦୁଗୁଣେ 14, ମାଇନସ୍ ଛଅ ସମାନ କେତେ? ଆଠ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ଆରାମ ଆରାମରେ କ୍ୱେଶ୍ଚିନ୍ ଗୁଡ଼ିକ ଆମର ଚାଲିବ। ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। ତାପରେ କ୍ୱେଶ୍ଚିନ୍ କହିଲା, find the value of 30 ହରଣ ସିକ୍ସ ଇଣ୍ଟୁ ଫାଇଭ୍ ଅଫ୍ ଦୁଇ ମିଶାଣ ତିନି ଫେଡ଼ାଣ 12। Whole to the whole into 3 into 2। ଆଚ୍ଛା, ଅଫ୍ ଦେଇଛି, ଅଫ୍ କାମ ଆଗ ତୁଟେଇ ଦେବା। ଦେଖ, ତାହେଲେ 30 ହରଣ 6 ଗୁଣନ 5 ଅଫ୍ 2 ବାଇ 3। ଅଫ୍ ବୋଲେ ଅଫ୍ ଜାଗାରେ ମୁଁ ଗୁଣନ ରଖିଲି, ବୁଝିଲା? 2 ପ୍ଲସ୍ 3 ସମାନ କେତେ ହେଇଯିବ? 5, ବୁଝିଲା? ତାହେଲେ 5 ପଞ୍ଚା 25। ତାହେଲେ 30, ୟାକୁ ଛାଡ଼ିଦିଅ, ୟାକୁ କାଟିଦିଅ, ବୋଲେ ୟାକୁ ଛାଡ଼ିଦିଅ, ତାକୁ ପଛରେ ଇଏ କରିବା, ବୁଝିଲା? ତାହେଲେ 30 ହରଣ 6 ଗୁଣନ 5 ପଞ୍ଚା 25 ମାଇନସ୍ ବୋଲେ ତାକୁ ନର୍ମାଲ ଫର୍ମାଟକୁ ନେଇ ଆସିଲେ, ତାହେଲେ 12 3 ଗୁଣନ 2 ସମାନ 3 ଦୁଗୁଣେ 6, ବୁଝିଲା? ତାହେଲେ ତାପର କାମ କ'ଣ କରିବା? ହରଣ କାମ, ବୁଝିଲା? ଏଇଠି ଗୋଟେ ବନ୍ଧନୀ ଅଛି, ୟାକୁ ଆମେ କରିଦେବା। ଟୋଟାଲ କେତେ ଇଏ ହେଇଯିବ? 72 ମାଇନସ୍ 72। ୟାକୁ କାଟିଦେଲେ 72 ବର୍ତ୍ତମାନ ରହିଲା କେତେ? 30 ହରଣ 6 ଗୁଣନ 25 ମାଇନସ୍ 72। ତାହେଲେ ଏଇ ଭିତରେ ଆମର ପ୍ରଥମ କାମ କାହାର? ହରଣର। ତାହେଲେ 6 ପଞ୍ଚା 30 ଗୁଣନ 25 ମାଇନସ୍ 72। ତାହେଲେ 25 ପଞ୍ଚା କେତେ? 125 ମାଇନସ୍ 72। 5ରୁ 2 ଗଲେ 3, 12ରୁ 7 ଗଲେ 5, 53। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର, ବୁଝିଲା? ଠିକ୍ ଅଛି, ତାପରକୁ ଚାଲ। ଦେଖ, ଏଇ କୋଶ୍ଚିନ୍ଟା ମୁଁ ପିଡିଏଫ୍ରେ ପକାଇଦେବି, ତୁମେମାନେ ଭଲରେ ପ୍ରାକ୍ଟିସ୍ ଟିକେ କରିନେବ। ଠିକ୍ ଅଛି, ତାପରେ କୋଶ୍ଚିନ୍ କି ଦେଖ। ତାପରେ ଆମର କୋଶ୍ଚିନ୍ କହିଲା, ସିମ୍ପ୍ଲିଫାଏ 957 ପ୍ଲସ୍ 932ର ହୋଲ୍ ସ୍କୋୟାର, ବୁଝିଲା? ମାଇନସ୍ କେତେ ଦେଇଛି ଆମର? 4 ଇଣ୍ଟୁ 957 ଇଣ୍ଟୁ 932। ଆଚ୍ଛା, ତାହେଲେ ୟାର ଫର୍ମୁଲା ଆମର ଜାଣିଛ? କ'ଣ ହେବ ତାର ଫର୍ମୁଲାଟି? ଆରେ, ଫର୍ମୁଲା ଆମର ଜାଣିପାରୁଛ କି ନାଇଁ? ଜାଣିପାରୁନ ଯେ ନାଇଁ, ହଁ, ଏଇଟା ହେବ କି ଏଇଟା ହେବନି, ବୁଝିଲା? ତାର ଫର୍ମୁଲାଟା ହେଉଛି ଆମର କ'ଣ? ଦେଖ, ଇଏ ହେଇଗଲା ଆମର ଧର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଇଯିବ ଆମର କେତେ? ଇଏ ହେଇଯିବ କେତେ ହେଇଯିବ କିରେ? 4 ଏ ବି ଅଛି। ଆଚ୍ଛା, ଯଦି 4 ଏ ବି ହେଇଯିବ, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବି, ତାର ସଠିକ୍ ଇଏଟା ଉତ୍ତରଟା କେତେ ହେବ? କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆରେ, ବୁଝି ହେଉଛି କି ବୁଝି ହେଉନି? ଦେଖ, ଆମେ ଫର୍ମୁଲା କ'ଣ ଜାଣିଛେ? ଟିକେ ଏଇଟା କାଟି ଦେଉଛି। କହିଲା କିରେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ 4 ଏ ବି କି ନାହିଁ? ତାହେଲେ ଏଇଠି ଆମର ଦେଇଦେଲା କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର 4 ଏ ବି ଅଛି, ଏପଟକୁ ଆସିଲେ ମାଇନସ୍ 4 ଏ ବି ହେଇଗଲା। ଇଏ ଏପଟେ ଅଛି, ସେପଟକୁ ଗଲେ କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। କାମ ଖତମ, ବୁଝିଲା? ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବୋଲେ 957 ମାଇନସ୍ 32 ବୋଲେ 7ରୁ 2 ଗଲେ 5, ଇଏ 5ରୁ 3 ଗଲେ 2, 25ର ହୋଲ୍ ସ୍କୋୟାର। 25ର ହୋଲ୍ ସ୍କୋୟାର କେତେ? 625 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଫର୍ମୁଲା ଗୁଡ଼ା ଟିକେ ଟିକେ ମନେ ରଖିବ, କାମ ଖତମ। କେଉଁ କ୍ଲାସ୍ ଫର୍ମୁଲା? ଅଷ୍ଟମ କ୍ଲାସ୍ରେ ଥିଲା, ସେଇଟା ଟିକେ ଆମର ମନେ ରଖୁଥିବ। ତାପରକୁ ଚାଲ। What is the value of 3 into 7 plus 5 minus 6 ହରଣ 3 ମାଇନସ୍ 9 ପ୍ଲସ୍ 45 ହରଣ 5 ଗୁଣନ 4 ମାଇନସ୍ 45? କୋଶ୍ଚିନ୍ରେ କିଛି ନାହିଁ। କର, କେମିତି କରିବା? ତାକୁ ଲେଖିଦେଉଛି ଟିକେ ବଡ଼ ଆକାରରେ, ତାପରେ ଦେଖିବା। 3 ଗୁଣନ 7 ପ୍ଲସ୍ 5 ମାଇନସ୍ 6 ହରଣ 3 ମାଇନସ୍ 9 ପ୍ଲସ୍ 45। ଏତେ କାହିଁ ଲେଖିବା ବେକାର? ତାକୁ ଟିକେ ଜୁମ୍ କରିଦେଉଛି। ଠିକ୍ ଅଛି, ଦେଖାଗଲା ଏଥର ଭଲ ଭାବରେ? ଦେଖାଗଲା ଟି? ତାହେଲେ ଦେଖ, ବନା। ପ୍ରଥମେ କାହା କାମ? ହରଣ କାମ। 5 ନୂଆ 45। ତାପରେ ଏଇଠି ହରଣ ଗୋଟେ ଅଛି, ଇଏ ହେଇଯିବ 3। ଠିକ୍ ଅଛି, ତାହେଲେ ତାକୁ ଲେଖିଦିଅ ଏଥର। ସର୍ଟକଟ୍ରେ ଲେଖିପାରିବା, 3 ଗୁଣନ 7 ପ୍ଲସ୍ 5 ମାଇନସ୍ 3 ମାଇନସ୍ 9 ପ୍ଲସ୍ 9 ଗୁଣନ 4 ମାଇନସ୍ 45। ତାପରେ କେଉଁ କାମ? ଗୁଣନ କାମ। 7 ତିରିକି 21, ଯେଉଁଠି ଗୁଣନ ଅଛି ତାକୁ ଗୁଣି ଦିଅ। 9 ଚଉ 36। ତାହେଲେ ଇଏ ହେଇଯିବ କେତେ? 21 ପ୍ଲସ୍ 5 ମାଇନସ୍ 3 ମାଇନସ୍ 9 ପ୍ଲସ୍ 36 ମାଇନସ୍ 45। ତାପରେ କାମ ଆମର କ'ଣ? ବ ହ ଗୁ ମି ଫେ। ହରଣ ପରେ ଗୁଣନ ଗଲା, ଗୁଣନ ପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ମିଶା। 21 5 27 ମାଇନସ୍ 3 ମାଇନସ୍ 9 ପ୍ଲସ୍ 36 ହେଇଯିବ କେତେ ଆମର? ପ୍ଲସ୍ 27। 9 7 16ଟି, ପ୍ଲସ୍ 27 ହେଇଗଲା, ମାଇନସ୍ 45। ତାପରେ କାମ କ'ଣ? ସେଇ ମିଶାଣ କାମର। ଇଏ ହେଇଯିବ କେତେ ଆମର? ଇଏ ହେଇଯିବ ପ୍ଲସ୍ 24 କି ନାଇଁ? ପ୍ଲସ୍ 24ଟା ମାଇନସ୍ 3 ପ୍ଲସ୍ 27 ବୋଲେ କେତେ? ପ୍ଲସ୍ 24 ହେଇଯିବ। ତାହେଲେ 27 ପ୍ଲସ୍ 24 ମାଇନସ୍ 45। ତାହେଲେ ଇଏ ହେଇଯିବ କେତେ? 7 4 11। ଇଏ ହେଇଯିବ 27 ପ୍ଲସ୍ 24 ବୋଲେ 51। 51 ମାଇନସ୍ 45 ସେମାନେ କେତେ? 6। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ମୁହେଁ ମୁହେଁ ହେବ, ବୁଝିଲା? ତାପରେ କ୍ୱେଶ୍ଚିନ୍ କି ଚାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା ବଡ଼ମାସର ଗୋଟେ। ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଇଛି। ଆଚ୍ଛା, ମଝିରେ ଅଫ୍ଟାକୁ ରଖିଛି ନା କି? ତାହେଲେ ଏଇ କ୍ୱେଶ୍ଚିନ୍ କି ଟିକେ ଧ୍ୟାନ ଦେଇ କରିବାକୁ ପଡ଼ିବ, ବୁଝିଲା? 78ଟା ଏଇଥିରୁ ଦେଖ ଟୋଟାଲ ବାହାରେ ଅଛି। 78 ସାଥିରେ ଆମର କିଛି ମାନେ କମ୍ପିଟିସନ୍ ନାହିଁ। ଆମର କମ୍ପିଟିସନ୍ ବନ୍ଧନୀ ଭିତର ସଂଖ୍ୟାକୁ, ବୁଝିଲା? ତାହେଲେ ଦେଖ, ୟାକୁ କରିବା କେମିତି? ଆଚ୍ଛା, ଅଫ୍ଟା ଏମିତି ଅଛି ନା କି? ଆଚ୍ଛା, ଇଏ ହେଇଯିବ ଆମର କେତେ? ପ୍ଲସ୍ ମାଇନସ୍ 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 2। ତାମାନେ ଇଏ ହେଇଗଲା ମାଇନସ୍ 20। ଏଇ ଟୋଟାଲ ତକ ହେଇଗଲା ମାଇନସ୍ 20। ତାହେଲେ ଲେଖିଦେବା, 78ଟାକୁ ଛାଡ଼ି ଦେଉଛି, ଲେଖିଦେବ 78 ପ୍ଲସ୍ ମାଇନସ୍ 4 ପ୍ଲସ୍ ମାଇନସ୍ 3 ଅଫ୍ ଅଫ୍ 27। ଇଏ ହେଇଗଲା କେତେ? ଭିତରେ ଅଛି ମାଇନସ୍ 20। ଆଚ୍ଛା, ଇଏ ଯଦି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଇଏ ଟୋଟାଲ୍ ହେଇଗଲା ମାଇନସ୍ 20। ତାହେଲେ ଇଏ ଟୋଟାଲ୍ ହେଇଗଲା ଆମର କେତେ? 7, ବୁଝିଲା? ତାହେଲେ ବର୍ତ୍ତମାନ ହେଇଗଲା 78 ପ୍ଲସ୍ ମାଇନସ୍ 4 ପ୍ଲସ୍ ମାଇନସ୍ 3 ଅଫ୍ 7, ଏତିକି ରହିଲା। ତାହେଲେ ଅଫ୍ଟା ଯେହେତୁ ଆମର ବନ୍ଧନୀ ଭିତରେ ଅଛି, ବନ୍ଧନୀ କାମ ହେଇଯିବ ଆମର ପ୍ରଥମ, ବୁଝିଲା? ତାହେଲେ 7 ତିରି 21 ବୋଲେ ମାଇନସ୍ 21 ହେଇଯିବ। 78 ପ୍ଲସ୍ ମାଇନସ୍ 4 ପ୍ଲସ୍ ଇଏ ହେଇଯିବ ମାଇନସ୍ 21, ବନ୍ଧନୀ ଭିତରେ ରହିଲା। ଆଚ୍ଛା, ତାହେଲେ ଇଏ ହେଇଯିବ ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଇଯିବ ଆମର କେତେ? ମାଇନସ୍ 21। ତାହେଲେ ମାଇନସ୍ 21 ମାଇନସ୍ 21 ବୋଲେ କେତେ? ମାଇନସ୍ 25। 78 ପ୍ଲସ୍ ମାଇନସ୍ 25। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 78ରୁ 25 ଗଲେ କେତେ? 78 ମାଇନସ୍ 25, 8ରୁ 5 ଗଲେ 3, 7ରୁ 2 ଗଲେ 5, 53। 53 ହେଇଯିବ ଆମର କେତେ? ରାଇଟ୍ ଆନ୍ସର୍ ଦେଖ ଥିବ 53। ବୁଝିପାରିଲ କେମିତି ହେଲା? 53 ତ ହେଇଛି ରାଇଟ୍ ଆନ୍ସର୍। ଅଫ୍ଟା ଦେଇଦେଇଛି ବୋଲି ଡରିଯିବନି। ଆମର ପ୍ରଥମ କାମ କ'ଣ? ଭି ବଡ଼ମାସ ବୋଲେ ବ୍ରାକେଟ୍ କାମ ଆମର ଆଗ, ତାପରେ ହେଉଛି କ'ଣ ଆମର ଅଫ୍ କାମ। ତେବେ ବ୍ରାକେଟ୍ କାମ କରୁଥିଲେ, ଯେହେତୁ ଅଫ୍ଟା ବ୍ରାକେଟ୍ ଭିତରେ ରହିଲା, ତେଣୁ ତା କଥା ହିଁ ବୁଝିବାକୁ ପଡ଼ିବ, ବୁଝିଲା? ଏଇଠୁ କାଢ଼ିଦେଲେ ମାଇନସ୍ 20 ହେଲା। 27ରୁ 20 ଗଲେ 7 ହେଇଗଲା। ତାହେଲେ ଏ ଯେଉଁ 7 ହେଲା, ଅଫ୍ ସହିତ ତାର ଜଏଣ୍ଟ ହେଇକି ଅଛି ସେ, ତେଣୁକରି 7କୁ 3ରେ ଗୁଣିବାକୁ ପଡ଼ିବ। ଅଫ୍ ଅର୍ଥ ଗୁଣନ, ଅଫ୍ ଅର୍ଥ ଗୁଣନ, କିନ୍ତୁ ଆମେ ଡାଇରେକ୍ଟ ଗୁଣନ କରିପାରିବା ନାହିଁ, ଯେହେତୁ ଆମର ରୁଲ୍ କହୁଛି। ଇଏ ଗଲା ମାଇନସ୍ 21, ବନ୍ଧନୀରେ ଅଛି ମାଇନସ୍ 4 ପ୍ଲସ୍ ଅର୍ ମାଇନସ୍ 21 ସମାନ କେତେ? ମାଇନସ୍ 21। ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍ 21। ମାଇନସ୍ 4 ମାଇନସ୍ 21 ମାନେ ମାଇନସ୍ 25। ତାହେଲେ ପ୍ଲସ୍ ଅର୍ ମାଇନସ୍ ମାଇନସ୍ 25। 78 ମାଇନସ୍ 25 ମାନେ 53। କାମ ଖତମ, ଅପସନ୍ ନମ୍ବର ସି। ତାପରେ କ୍ୱେଶ୍ଚିନ୍ କି ଚାଲ। The product of which of the following is a rational number? ବୋଲେ ଗୋଟେ ପରିମେୟ ସଂଖ୍ୟା। କାହାର ପ୍ରଡକ୍ଟଟା ହେଉଛି ଗୋଟେ ପରିମେୟ ସଂଖ୍ୟା? ଦେଖ, ପରିମେୟ ସଂଖ୍ୟା କାହାର ହେବ? 2 ତିରି 6, 6ର ରୁଟ୍ ଓଭର, 9 ପଞ୍ଚା 45ର ରୁଟ୍ ଓଭର, 27 ତିରିକି 81। 81 ହେବ କାହାର? 9ର ବର୍ଗ। ବୁଝିଲା? ଇଏ ହେଇଯିବ ଆମର କ'ଣ? Right answer. ତାପରକୁ ଚାଲ। What is the value of 231? ଆଚ୍ଛା, ଏଇ କୋଶ୍ଚିନ୍ ପଡ଼ିଲା ଭଳିଆ କୋଶ୍ଚିନ୍। ବୁଝିଲା? ଦେଖ କେମିତି, 231 ପ୍ଲସ୍ 81 ପ୍ଲସ୍ 256 ର ରୁଟ୍ ଓଭର କି ନାହିଁ? ଆଚ୍ଛା, ତାହେଲେ ଇଏ କେତେ ହେଇଯିବ? ଇଏ ହେଇଯିବ 16। ଆଉ 256 କାହାର? 16ର କି ନୁହଁ? 15 ହେଇଗଲା କେତେ? 225। 16ର ହେଇଯିବ କେତେ ଆମର? 256। ଆଚ୍ଛା, ଯଦି 16 ହେଇଗଲା, 81ରେ 16 ମିଶିଲେ କେତେ? ଆଚ୍ଛା, 81ରେ ତ 16। ଆଚ୍ଛା, ଦେଖ ଦେଖ ଦେଖ, ଇଏ ହେଇଗଲା 16, ଇଏ ହେଇଗଲା 9 ପ୍ଲସ୍ 231। 231ର ରୁଟ୍ ଓଭର ନାହିଁ, ଏମାନଙ୍କର ପର୍ସନାଲ୍ ଅଛି, କିନ୍ତୁ 231ର ଟୋଟାଲ୍ ଉପରେ ଅଛି। ବୁଝିଲା? ତାହେଲେ ଇଏ ହେଇଗଲା ଟୋଟାଲ୍। ତାହେଲେ ଟୋଟାଲ୍ ହେଇଗଲେ କେତେ ହେଇଯିବ? ଆରେ, ଜାଣିପାରୁଛ କି ଜାଣିପାରୁନ? ଦେଖ, 256ର ରୁଟ୍ ଓଭର ହେଉଛି କେତେ? 16 ପ୍ଲସ୍ 81ର, 9ର ସ୍କୋୟାର ହେଉଛି 81, ପ୍ଲସ୍ 231। ବନ୍ଧନୀ ଅଛି ନା, ତେଣୁକରି ଟୋଟାଲ୍ ଉପରେ ଆମର କେତେ? Root over. ତାହେଲେ ଇଏ ହେଇଯିବ ଆମର କେତେ? 9 6 15, 25, 5 1 6, 3 2 5, 2, 256 ହେଇଗଲା ପୁଣି। ତାମାନେ ଇଏ ହେଇଯିବ କେତେ? 16। Right answer option number A. ବୁଝିଲା ତମକୁ? ଦେଖ, ମୁଁ କହୁନି, ରୁଟ୍ ଓଭରଟା ତମକୁ କମ୍ ସେ କମ୍ ଆମର 25 ଯାଏ ଆଟଲିଷ୍ଟ ମନେ ରଖ। 30 ଯାଏ ଛାଡ଼ିଦିଅ, 25 ଯାଏ ମିନିମମ୍ ମନେ ରଖ। ଠିକ୍ ଅଛି? ନିହାତି କାମରେ ଦେବ। ତାପରେ କ୍ୱେଶ୍ଚିନ୍ କହିଲା, if 5 to the power, ଏଇଟା ଦେଖ କ୍ୱେଶ୍ଚିନ୍ ଏମିତି, 5 to the power 3 a minus 1, ଇଏ ବି ପଡ଼ିଲା ଭଳିଆ କ୍ୱେଶ୍ଚିନ୍, ଗୁଣନ 125 equal to 25 to the power 2 a minus 1। ଆଚ୍ଛା, ଏଇଭଳିଆ କ୍ୱେଶ୍ଚିନ୍କୁ ଆମେ କରିବା କେମିତି? କେମିତି କରିବା ତାକୁ? ଦେଖ, ଏଇଥିରୁ ଯେଉଁଟା ସବୁଠାରୁ ଛୋଟ, ଛୋଟ ସଂଖ୍ୟା କିଏ? 5। ତେଣୁକରି ଆକୁ ଆମେ 5ରେ କରିବାକୁ ଚାହିଁବା ଯେ 5 ଏଥିରୁ ଆମେ କାଢ଼ିପାରିବା କି କାଢ଼ିପାରିବାନି? କାଢ଼ିପାରିବା। କେମିତି କାଢ଼ିବା? 5 to the power 3 a minus 1 into 5ର cube, 5 ପଞ୍ଚା 25, ପଞ୍ଚା 125 ଇକ୍ୱାଲ୍ ଟୁ। ଦେଖ, ମାନେ ଏଇଗୁଡ଼ା ତୁମକୁ ଯେଉଁମାନେ ଜାଣିପାରୁନଥିବେ ତାଙ୍କୁ ପୁରାଣ ଭଳିଆ ଲାଗୁଥିବ ନିହାତି, କିନ୍ତୁ ଏଇଗୁଡ଼ା ଅଭ୍ୟାସ କରିବା ଦ୍ୱାରା ତୁମର ଦିମାଗରେ ସେଟ୍ ହେଇଯିବ ଯେ ନାଇଁ, ଦେଖୁ ଦେଖୁ ତୁମେ କରିପାରିବ। ବୁଝିଲା? ଇଏ ହେଉଛି ଟିକିଏ ଆମର ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍। ବୁଝିଲା? ତାହେଲେ ଇଏ ହେଇଯିବ ଆମର କେତେ? 5ର square to the power 2 a minus 1। ତାହେଲେ ସମସ୍ତେ ସମାନ ହେଇଗଲେ। ସମାନ ହେଇଗଲେ କି ନାହିଁ? ଆଧାର ଗୁଡ଼ିକ ସମାନ ହେଇଗଲା। ତେଣୁକରି ଆଧାର ଗୁଡ଼ିକର କାମ କିଛି ନାହିଁ। ବର୍ତ୍ତମାନ ଯେମିତି ଅଛି ସେଇ ଅନୁସାରେ ଆମେ ତାକୁ କ'ଣ କରିବା? ଏହା ସହିତ ସମାନ କରିବା। ବୁଝିଲା? ତାହେଲେ କର କିମ୍ବା ଦେଖ, ୟାକୁ ଆମେ କରିଲେ କେତେ ହେଇଯିବ? ଆଧାର ସମାନ ଅଛି ଦୁଇ ଜଣ ଯାକର, ଘାତ ମିଶିଯିବ। ତାହେଲେ ମିଶିଗଲେ ଇଏ କେତେ ହେଇଯିବ? 3 a minus 1 plus 3 ସମାନ କେତେ ହେଇଯିବ? 2। ତାହେଲେ 3 ଏ କେମିତି କରିବା? ଜାଗା କହନି। ଏଇଟା ମନେ ରଖ, ଏଇ ଯୋଡ଼ା ଆଗର କେତେ ହେଇଗଲା ନା 3 a 3 a plus 2 ଏତକର। ତାକୁ ଲିଭେଇ ପାରିବେ କି? କୋଉଟା ଲିଭେଇବା କି? ଏଇଟା ନାଇଁ କି? 3 ଏ ପ୍ଲସ୍ 2। ବୁଝିଲା? ଲିଭେଇବାର ତ ଟାଇମ୍ ପଳେଇବ, ଆଉ କ'ଣ ଲାଭ? ବୁଝିଲା? ଇଏ ହେଲା 3 ଏ ପ୍ଲସ୍ 2। ବର୍ତ୍ତମାନ ଦେଖ, 3 a plus 2 equal to ହେଇଯିବ କାହା ସହିତ ସମାନ ନା 2 ଦୁଗୁଣେ 4 ଏ ମାଇନସ୍ 2 ଇକ୍ୱାଲ୍ 5ରେ ଆଉ କିଛି କାମ ନାହିଁ, 5କୁ କାଟିଦିଅ। ଆରେ, ଫର୍ମୁଲା ଆମର ଜାଣିଛ କି ଜାଣିନ? ଧର, ମୁଁ କହିଦେବି ଫର୍ମୁଲାଟା। ଇଏ ହେଇଯିବ 4 ଏ ମାଇନସ୍ 2 କେ 2। ଆଚ୍ଛା, 2 ହେଇଗଲେ ଇଏ ରହିଗଲା ଆମର ଟୋଟାଲ୍ ଏତିକି। ପୁଣି ଆଉ ଥରେ ଟିକେ ଲିଭେଇ ଦେବା। ଆଉ ଲିଭେଇ ଦେଲେ ଏତିକି ରହିଗଲା ଆମର ଟୋଟାଲ୍। ଏଇ ସଂଖ୍ୟାଟାରୁ ଆମର ଏତିକି ରହିଗଲା ଟୋଟାଲ୍, ଫୋର୍ ଏ ମାଇନସ୍ ଟୁ। ତାହେଲେ three a plus two equal to four a minus two. ତାହେଲେ which imply that ଇଏ ହେଇଯିବ ପ୍ଲସ୍ ଟୁଟା ଏପଟକୁ ଗଲେ ମାଇନସ୍ ଟୁ ହେଇଯିବ, ତ ତାକୁ ଏପଟକୁ ଧରିକି ପଳେଇ ଆସ। ଟୁ ମାଇନସ୍ ଟୁଟାକୁ ଏପଟକୁ ଆଣିଲେ plus two, four a minus three a. ତାହେଲେ which imply that four ଏରୁ ଥ୍ରୀ ଏ ଗଲେ ଏ ଇକ୍ୱାଲ୍ ଟୁ ହେଇଯିବ କେତେ? ଫୋର୍। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲା? ତାହେଲେ ଗୋଟେ ଫର୍ମୁଲା ତୁମେ ଜାଣିଥିବ, a to the power m equal to, ଧର ବି ଆମର ଅଛି a to the power n ଅଛି। ଦେଖ, ଆଧାର ସମାନ ଥିଲେ କେବଳ, ତାହେଲେ ସେଇ କ୍ଷେତ୍ରରେ ଆମର କେତେ ହେଉଥିଲା? ଏମ୍ ଇକ୍ୱାଲ୍ ଟୁ ଏନ୍ ସହିତ ସମାନ। ବୁଝିଲା? ଆମକୁ ଏ ର ଭ୍ୟାଲୁ କାଢ଼ିବାକୁ ଦେଇଛି, ଆମେ ଆରାମରେ କାଢ଼ିଥିଲେ କେତେ? ଚାରି। କେତେ ବାହାରିଲା? ଚାରି ତ। ବୁଝିଲା? ଏଥିରେ ଆମେ ସବୁତକ ଆଲୋଚନା କରୁଛେ। କୋଉଟା କୋଉଟା? ସର୍ଟସ୍ ଇଣ୍ଡାଇସେସ୍ ଆମର ରହିଲା, କ'ଣ ସ୍କୋୟାର, ସ୍କୋୟାର ରୁଟ୍ ଆଉ ଫ୍ରାକ୍ସନ୍, ଡେସିମାଲ୍, ସବୁତକର କୋଶ୍ଚିନ୍ ଆମର ଏଥିରେ ଅଛି। ବୁଝିଲା? ତାପରେ କୋଶ୍ଚିନ୍ କି ଦେଖ। ତାହେଲେ ତାପରେ କୋଶ୍ଚିନ୍ କହିଲା, what will be the value of 625 ର to the power 0.25 into 625 to the power 0.50? ୟାକୁ ଗୋଟେ ଉପାୟରେ ଆମେ ତାକୁ କ'ଣ କରିବା? ସିମ୍ପ୍ଲିଫିକେସନ୍ କରିବା। ଆଚ୍ଛା, ସବୁବେଳେ ଗୋଟେ କଥାକୁ ଧ୍ୟାନ ରଖିବ, ଆଧାର ସମାନ ଅଛି। ଏଇ ଆଧାରଟାକୁ ଆମେ କେମିତି ଛୋଟେଇ ପାରିଲେ ଯେତେ ସିମ୍ପ୍ଲିଫାଏ ତାକୁ କରିପାରିବୁ। ଆଚ୍ଛା, ଇଏ କାହାର ସ୍କୋୟାର? କାହାର କହିଲ? କାହାର ହେବ? ପାଞ୍ଚ ପଞ୍ଚା 25, ପଞ୍ଚା 125, ପଞ୍ଚା ଛଅ। ଆଚ୍ଛା, ଫାଇଭର to the power four, five to the power four, 0.25ଟା ହେଇଯିବ କେତେ? 25 ବାଇ 100 ଗୁଣନ five to the power four, ଇଏ ହେଇଯିବ କେତେ ନା 50 ବାଇ 100। ବୁଝିଲା? ତାହେଲେ 25 ଚଉକୁ ଗଲେ ୱାନ୍ ବାଇ ଫୋର୍, ଇଏ ହେଇଯିବ କେତେ? One by two. ମନେ ରହିଲା ଏତିକି? ଦେଖ, ଲିଭେଇ ଦେଉଛି ତାକୁ। ତାକୁ ଲିଭେଇ ଦେଲେ କେଉଁ ପାର୍ଟଟା ଦେଖ ଲିଭଉଛି। ଏଇ ପାର୍ଟଟା ଆମର ଲିଭେଇ ଦେଲି, 25 ବାଇ 100 ଯେଉଁଟା, 50 ବାଇ 100 ଯେଉଁଟା। ଜାଣି ହେଲା ଏଥର କେତିକି ରହିଲା? ଇଏ ରହିଲା four into one by four, ଇଏ ରହିଲା କେତେ? Five to the power four whole to the power one by two. ତାହେଲେ ୟାକୁ ଇଏ କରିଲେ କେତେ ହେବ? ୟାକୁ ଇଏ କରିଲେ five to the power four ଗୁଣନ one by four into five to the power four ଗୁଣନ ୱାନ୍ ବାଇ ଟୁ। ତାହେଲେ ଦୁଇ ଦୁଇରେ କଟିଗଲା, ଇଏ କଟିଗଲା କେତେ? ଏକ। ତାହେଲେ five to the power one, five to the power two, କେତେ ସିମ୍ପ୍ଲିଫାଏ ହେଇଗଲା? କରିଦିଅ ତାକୁ, କେତେ ହେବ? Five to the power one plus five to the power two. ଆରେ, ଯେଉଁ ଥିଲା ଜାଣିଲ କି ଜାଣିଲନି? Five to the power four into one by four କରିଲେ, ତାପରେ five to the power four into one by two ଥିଲା। ଦୁଇ ଦୁଗୁଣେ ଚାରି, ତାହେଲେ ପାଞ୍ଚର ସ୍କୋୟାର ହେଇଗଲା, ଇଏ ହେଲା ପାଞ୍ଚର ଏକ। ବୁଝିହେଉଛି କି ନା? ଏଇଟା ଗୁଣନ ଆମର। ତାହେଲେ ଗୁଣନ ବେଳେ ଆଧାର ଯଦି ସମାନ ଅଛି, ଘାତ କ'ଣ ହେବ? ମିଶିଯିବ। ତାହେଲେ five to the power one plus two ସମାନ five to the power three। ପାଞ୍ଚ ପଞ୍ଚା 25, ପଞ୍ଚା 125। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିଲା? ଆରେ, ଏଇ ଫର୍ମୁଲା ସବୁ ଜାଣିଥିବ। ହଁ, a to the power m into a to the power n ଯଦି ଥିବ, ତାହେଲେ କେତେ ହେଇଯିବ? A to the power m plus n। ତାପରକୁ ଚାଲ। What is the square root of 65 61? ଆଚ୍ଛା, ଆର ସ୍କୋୟାର ରୁଟ୍ କାଢ଼ିବ। ସବୁ ଜାଣିଛ କେମିତି ବର୍ଗମୂଳରେ କାଢ଼ିବ, କେମିତି ବର୍ଗ ବର୍ଗମୂଳ ଚାପ୍ଟର। ଦୁଇଟା ଲେଖାଏଁ ନେବ। ତାହେଲେ 65 ହେଲେ କେତେ ହେବ? କାହାର କାହାକୁ କେଉଁଥିରେ ମାନେ ସେଇ ସଂଖ୍ୟାରେ ଗୁଣିଲେ 65 ପାଖାପାଖି ଯାଉଛି? ଆଠକୁ। ଆଠ ଅଷ୍ଟା 64, ବଳିଲା କେତେ? ଏକ। ଇଏ ଯୋଡ଼ା ଆଗ ଓହ୍ଲେଇ ପଡ଼ିବ, 61। ଆଠର କେତେ ହେବ? ଡବଲ, 16। ଆଚ୍ଛା, 16ରେ କେଉଁ ସଂଖ୍ୟା ଆଡ଼ କରିକି ସେଇ ସଂଖ୍ୟାରେ ଗୁଣିଲେ ଆମର 161 ପାଇବା? ଏକରେ। 81 ହେଇଯିବ ଆମର କେତେ ରାଇଟ୍ ଆନ୍ସର୍। ବୁଝିଲା, ଫଟାସ କିଣା ଶେଷ। ତାପରେ କହିଲା if root x plus 0.24 equal to 0.1296, then find x। ନାଇଁ କି? ତାହେଲେ ଏଇଟା କାଢ଼ିବା କେମିତି? କେମିତି କାଢ଼ିବା? ଆଚ୍ଛା, 1296ର ରୁଟ୍ ଇଏ କେତେ, କାହାର ସ୍କୋୟାର ହେବ କାଢ଼ିଦିଅ। ଇଏ ହେଇଯିବ ତିନି ତିରି ନଅ, ଇଏ ହେଲା ତିନି ନଅ ଛଅ, ତିନି ତିନି ଛଅ, 66ର କି 64ର, ଚାରି ଚଉ 16, ନାଇଁ ଇଏ ହେଇଯିବ 66, ଛଅଶହ ଛତିଶ, ଛଅର କେତେ, ଛଅଶହ ଛତିଶ ତିନି 39, ଇଏ ହେଇଯିବ 36ର। ଆଚ୍ଛା, ଯଦି 36ର ହେଇଗଲା 0.1296, ତା ମାନେ ଇଏ ହେଇଯିବ କେତେ ଆମର 0.36। ବୁଝିଲା, ଏଇଟାକୁ ଟୋଟାଲ୍ ଆମେ ଇଏ କରିଦେଲେ, ତାହେଲେ ବର୍ତ୍ତମାନ ହେଇଯିବ କେତେ ଆମର root over of x plus 0.24 equal to 0.36। ତାହେଲେ ରୁଟ୍ ଓଭର ଅଫ୍ ଏକ୍ସ ଇଏ ହେଇଯିବ କେତେ ନା 0.36 ମାଇନସ୍ ପ୍ଲସ୍ ପ୍ଲସ୍ ହେଇକି ଅଛି ଏପଟକୁ ଗଲେ 0.24। ତାହେଲେ root over of x equal to କେତେ, ଛଅ ଚାରି ଗଲେ ଦୁଇ, ତିନିରୁ ଦୁଇ ଗଲେ ଏକ। ଆଚ୍ଛା, 0.12 ନାଇଁ କି, 0.12 ରୁଟ୍ ଓଭର ଅଫ୍ ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ ନା 0.12ର ସ୍କୋୟାର କି ନାଇଁ? ତାହେଲେ 0.12ର ସ୍କୋୟାର ହେଇଗଲେ କେତେ ହେଇଯିବ ଆମର 12 12 144 କି ନାଇଁ? ଆଚ୍ଛା, 144 ହେଇଗଲେ ଇଏ ହେଇଯିବ ଆମର କେତେ ନା 0.0144। ଦଶମିକ ପରେ ଦୁଇଟା ଇଏ ଅଛି, ତାମାନେ ଇଏ ହେଇଯିବ କେତେ ଚାରିଟା, 0.0144 ହେଇଯିବ ଆମର କେତେ ରାଇଟ୍ ଆନ୍ସର୍। ବୁଝିଲା, ତାପରେ କ୍ୱେଶ୍ଚିନ୍ କି ଚାଲ। ଆରେ ଜାଣି ହେଉଛି କି ନାହିଁ? ଆରେ 12 12 ଶହେ 0.12 ଗୁଣନ 0.12, ତାକୁ ଇଏ କରିବ ଆଉ କ'ଣ, ଦଶମିକ ପରେ ଦୁଇ ଦୁଇଟା ଅଛି। ଭୁଲ କହିଦେଲି ରେ। ଇଏ ହେଇଯିବ କେତେ 0.12 0.12, ସେମାନେ 12 12 144। ଇଏ ହେଇଯିବ କେତେ ପଏଣ୍ଟ ପରେ କେତେଟା ସଂଖ୍ୟା ଦଶମିକ ଅଛି, ଦଶମିକ ପରେ କେତେଟା ସଂଖ୍ୟା ଅଛି ଦୁଇଟା, ତେଣୁକରି ଦୁଇଟା ଛାଡ଼ିକି 144 ପଏଣ୍ଟଟେ ଲଗେଇଦେବ ଦୁଇଟା ଅଙ୍କ ଛାଡ଼ିକି, ଇଏ ହେଇଯିବ right answer option number C. ବୁଝିଲା କେମିତି ହେଲାଟି? ଏକ ଏଇଠୁ ଏଇଠୁ ଦେଖ, ଏଇଠୁ ଦେଖ, ଏକ୍ସଟା ଆମର ହେଇଯିବ କେତେ 12ର ସ୍କୋୟାର ଜାଣିଲଟି? ଦେଖ ଏଇଠୁ ହେଇଯିବ କେତେ root x equal to 0.12। ତାହେଲେ ଏକ୍ସ ରୁଟ୍ ଓଭର ଏପଟକୁ ଗଲେ କେତେ ହେଇଯିବ ସ୍କୋୟାର ହେଇଯିବ 0.12ର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 12 0.12 0.0.12 ଦୁଇ ଦୁଗୁଣେ ଚାରି, ଏଇଟା ଯେମିତି ଇଏ କରିବ ଆଉ କ'ଣ, ଦଶମିକ ପରେ ଯୋଡ଼େ ଅଙ୍କ ଅଛି ତେଣୁକରି 144 ହେଲେ ଦୁଇଟା ଅଙ୍କ ଛାଡ଼ିକି ବସେଇଦେବ 1.44। ଠିକ୍ ଅଛି, ତାପରକୁ ଚାଲ। What is the square root of 625? ଆରାମରେ ମନେ ରଖିଥିବ କେଉଁଟା 25ର। ତାପରେ କହିଲା the number whose square is equal to the difference of the squares of the numbers 68 and 32 is। କ'ଣ କହିଲା କ୍ୱେଶ୍ଚିନ୍ଟା? ଇଏ ଟିକେ ଭଲ କ୍ୱେଶ୍ଚିନ୍ଟା, ବୁଝିଲା? ଦ ନମ୍ବର ହୁଜ୍ ସ୍କୋୟାର୍ସ, ତାହେଲେ ନମ୍ବରଟା ଧର ଏକ୍ସ ନେଲେ, ଯାହାର ସ୍କୋୟାର ବୋଲେ ଏକ୍ସର square is equal to the difference of the squares of the numbers. Difference ବୋଲେ ସେ କ'ଣ କହିବାକୁ ଚାହୁଁଛି ମାନେ ଗୋଟେ ସଂଖ୍ୟା ନେବା ଯାହାର ସ୍କୋୟାର ବୋଲେ ଆମେ ଏକ୍ସ ନେଲେ ଏକ୍ସର ସ୍କୋୟାର କ'ଣ ହେଉଛି ନା difference of the squares of the numbers ବୋଲେ 68ର ସ୍କୋୟାର ମାଇନସ୍ 32ର ସ୍କୋୟାର ସହିତ ସମାନ ହେବ। ବୁଝିଲା? ତାହେଲେ ଏକ୍ସର ସ୍କୋୟାର ହେଉଛି କେତେ 68ର ସ୍କୋୟାର ମାଇନସ୍ 32ର ସ୍କୋୟାର ହେଲେ ଏକ୍ସଟା ଆମକୁ କେତେ କାଢ଼ିବାକୁ ସେ ଦେଇଛି। ତାହେଲେ କାଢ଼, ଏକ୍ସର ସ୍କୋୟାର ହେଇଯିବ କେତେ ଆମର 68 plus a square minus b square, 68 plus 32, 68 minus 32। ବୁଝିହେଉଛି କି ନାହିଁ? ତାହେଲେ 68 ପ୍ଲସ୍ 32, 8 2 10, 0 ରଖି 1, 6 3 9 1 10, 100 ଇଣ୍ଟୁ ଇଏ ହେଇଯିବ 32, 68 ମାଇନସ୍ 32, 8ରୁ 2 ଗଲେ 6, 6 ହେଇଗଲେ 6ରୁ 3 ଗଲେ 3, ତାହେଲେ ଇଏ ହେଇଯିବ ଟୋଟାଲ 36। ବୁଝିଲା? ତାହେଲେ ଏକ୍ସ ସ୍କୋୟାର ହେଇଗଲା 36, ଏକ୍ସ ହେଇଯିବ କେତେ ହେଉଛି ମିଳିଲା ଏଇଟା 36ର ରୁଟ୍ ଓଭର ସେମାନେ କେତେ 60। ବୁଝିଲା? Right answer. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା 111.1/2 ପ୍ଲସ୍ 111.1/6, 111.1। ଆଚ୍ଛା, ଇଏ ଟୋଟାଲ ସବୁତକ ଦେଇଛି 111 କି ନାଇଁ? ଏଇଟା ବଡ଼ ହେଇଗଲା କିରେ? ତାହେଲେ ୟାକୁ ଆମେ କ'ଣ କରିବା ନା 111 ଆମର କମନ୍ ନେଇ ଆସ। କେତେଟା ଜାଗାରେ ଅଛି ଦେଖ। ଏମିତିଆ କ୍ୱେଶ୍ଚିନ୍ କି ଏଇ ଉପାୟରେ ହିଁ କରିପାରିବା। ବୁଝିଲେ? ତାହେଲେ 111 ଅଛି 5ଟା, ଗୁଣନ 5, ପ୍ଲସ୍କୁ ପ୍ଲସ୍ ରହିଲା। ଆଉ ବାକି ବଳକା କେତେ ରହିଲା ନା ଗୋଟାକରେ 1/2, ଗୋଟାକରେ 1/6, ଗୋଟାକରେ 1/12, ଗୋଟାକରେ 1/20, ଆଉ ଗୋଟେ 1/30। ଆଚ୍ଛା, ଏତିକି ଆମର ହେଲା। ତାହେଲେ ଇଏ ହେଇଯିବ ଆମର କେତେ? 555। ଆଚ୍ଛା ଦେଖ, 555 ହେଲେ ଇଏ ଯୋଡ଼େ ଜାଗାରେ ହିଁ ଅଛି, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲା? ତଥାପି ଦେଖିଦେବା। ଇଏ ହେଇଯିବ ରାଇଟ୍ ଆନ୍ସର୍ ଆମର ତ ହେବ ଡି, କିନ୍ତୁ ଦେଖିବା ଯେ କାଳେ ଭୁଲ ହେଇଯାଇ ତ ହେଇପାରେ ଆମର। ତାହେଲେ ପ୍ଲସ୍ ୟାର ଲସାଗୁ ନିଅ, କେତେ ହେବ? 2, 6, 12, 20, 30ର ଲସାଗୁ କେତେ? 30। 2, 6 ପଞ୍ଚା 12, ନାଇଁ, 30 ତ ହେଉନି। ତାହେଲେ କେତେ ନେବା? ଆଉ ନେଲେ କେତେ ହେବ କିରେ? 2, 6, 12, 20, ଏ 60 ହେଇଯିବ କି ନାଇଁ? ହଁ, 60 ହେଲେ 2, 6, 10, 12, 5, 20, 3, 3, ହଁ, 60 ହେଇଯିବ ଆମର ଏଲସିଏମ୍। ତାହେଲେ ଯଦି 60 ହେଇଗଲା ଏଲସିଏମ୍, 60କୁ 2ରେ ହରିଲେ 30, ପ୍ଲସ୍ 60କୁ 6ରେ ହରିଲେ 10, 10 କେ 10, ପ୍ଲସ୍ 12 ପଞ୍ଚା 5 କେ 5, ପ୍ଲସ୍ 20 ତିରିକି, ପ୍ଲସ୍ 30 ଦୁଗୁଣେ। ବୁଝିଲା? ତାହେଲେ 555 ପ୍ଲସ୍ ଇଏ ହେଇଯିବ ଆମର ଟୋଟାଲ କେତେ? 3 1 4 ବୋଲେ 40, 5 3 8 2 10 ବୋଲେ 50/60 ହେଇଗଲା। 555 5/6, right answer option number D. ବୁଝିଲା? ବଢ଼ିଆ କ୍ୱେଶ୍ଚିନ୍ ନୁହଁ? ଏମିତିଆ କ୍ୱେଶ୍ଚିନ୍ ହିଁ ଆସିବ। ତାପରେ ଗୋଟେ କ୍ୱେଶ୍ଚିନ୍ ଆମକୁ କହିଲା 50 root 50, root over of 50 minus root over of 98 plus minus root over of 162। ଆଚ୍ଛା, ସବୁବେଳେ ଦେଖିବ ଏଇ ଟାଇପ୍ର କ୍ୱେଶ୍ଚିନ୍ କି ଆମେ କିପରି କରିବା ନା ଆକୁ ଗୋଟେ ସମାନ ରୁଟ୍ ଓଭରରେ ଆଣିଲେ ଯାଇକି ଆମେ ତାକୁ କରିପାରିବା। ଇଏ ସମାନ ରୁଟ୍ ଓଭରରେ ଅଛି କି? 50 କୁଆଡ଼େ, 98 କୁଆଡ଼େ, 162 କୁଆଡ଼େ। ତାକୁ ପୁଣି ଗୋଟେ ଜାଗାକୁ ଆଣିବା ପୁଣି କେମିତି କେମିତି ଆଣିବା ତାକୁ? ଦେଖ, କେଉଁଥିରେ ୟାର ରୁଟ୍ ଓଭର ଗୋଟେ କାଢ଼ିବା ଯେମିତି ତିନିଟା ଜାଗାରେ ସମାନ ସମାନ ହେଇକି ଆସୁଥିବେ। ବୁଝିପାରୁଛ କି ନାଇଁ ମୁଁ କ'ଣ କହିବାକୁ ଚାହୁଁଛି? ମାନେ ତିନିଟା ଆଗ ଜାଗାରେ ଦେଖିବା ଯେ ଯେମିତି ତିନିଟା ଆଗ ଜାଗାରେ ସେ ସମାନ ହେଇକି ଆସିପାରୁଥିବ। ସେଇଭଳି କନସେପ୍ଟ ଅନୁସାରେ ଆମେ କ'ଣ କରିପାରିବା? ତାର ଆମେ ଉତ୍ତରକୁ କାଢ଼ିପାରିବା। ଦେଖ, ଆଚ୍ଛା, 50 ହେଲେ ଏଥିରେ ଟିକିଏ ଦିମାଗ ଲଗେଇବାକୁ ତ ପଡ଼ିବ ଆଉ, ନହେଲେ ହେବନି। ଲଗେଇବା ବୋଲେ କେମିତି ଲଗେଇବା ଦିମାଗଟା? 50ଟା ହେଉଛି ଆମର କେତେ? ରୁଟ୍ ଓଭର ଅଫ୍ 50ରେ ଆସିବ କେତେ? ଇଏ କରିଦେଲେ ଏମିତି କେମିତି କାଢ଼ିପାରିବେ? ଦେଖ, 50 ହେଲେ 2 25 5 5, ତାହେଲେ ଇଏ ହେଲା 5 ରୁଟ୍ ଟୁ ମାଇନସ୍ 98ରେ ହେଇଯିବ କେତେ? ଏମିତି ମାନେ କ'ଣ ଡାଇରେକ୍ଟ ହେଉନି, ତେଣୁକରି ଏଇ ଉପାୟରେ କରିବା। ଆଉ 2 ଚଉ 8, 2 ନୁହଁ 2, ଇଏ ହେଇଯିବ କେତେ? 7 ସତା, ତାହେଲେ ହେଇଯିବ। ଆଚ୍ଛା, ତାହେଲେ 7 ରୁଟ୍ ଟୁ ଆଉ ଇଏ ହେଇଯିବ ପ୍ଲସ୍ କେତେ? 162ଟା 2 8 1। ନଅ ନଅ, ଇଏ ହେଇଯିବ ନଅ ରୁଟ୍ ଟୁ। ତାହେଲେ ରୁଟ୍ ଟୁ ସମାନ ହେଇଗଲା। ଏଥର ଆମେ ଆରାମରେ କରିପାରିବା। ତାହେଲେ ପ୍ରଥମେ ମିଶାଣକୁ ଦେଖ। ଇଏ ହେଇଯିବ କେତେ? Five root two plus minus seven root two plus nine root two, ଇଏ ହେଇଯିବ କେତେ? Two root two. ତାହେଲେ ପାଞ୍ଚ ଦୁଇ ସାତ ରୁଟ୍ ଟୁ। ବୁଝିଲା? ତାହେଲେ ରାଇଟ୍ ଆନ୍ସର୍ ହେଇଯିବ କେତେ? ସାତ ରୁଟ୍ ଟୁ। ଓକେ, ତାପରେ କ୍ୱେଶ୍ଚିନ୍। ଓ, ଏତିକିରେ ଶେଷ ନାଇଁ କି? ତେବେ ଇଏ ଥିଲା ଆଜିର ସେସନ୍, ଠିକ୍ ଅଛି, ସିମ୍ପ୍ଲିଫିକେସନ୍ଟି ଯେଉଁଟା। ତେବେ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣମାନଙ୍କୁ ଏଥିରୁ କିଛିଟା ଜାଣିବାକୁ ମିଳିଥାଏ, କିଛିଟା ଶିଖିବାକୁ ମିଳିଥାଏ କିମ୍ବା ଇଣ୍ଟରେଷ୍ଟ ଲାଗିଥାଏ ପଢ଼ିବା ପାଇଁ, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ବହୁଳ ମାତ୍ରାରେ କରନ୍ତୁ। ଠିକ୍ ଅଛି। ଆଗାମୀ ଆମେ ନେକ୍ସଟ ବୋଲେ କାଲି ପରଦିନ ଆଡ଼କୁ ନେଇ ଆସିବା କ'ଣ ଆମର ଇଏ ପାର୍ଟ ତାକୁ ଯେଉଁଟାକୁ ଆମେ କହୁଛେ କ'ଣ, ratio, proportion, percentage, profit loss, ଏଇଥିରୁ ଆମେ ନେଇକି ପଳେଇ ଆସିବା। ସିଏ ଧର ତିନିଟା ଇଏରେ ସରିଯିବ, ତିନିଟା ଚାରିଟା ଇଏ କରିକି, ମାନେ ଏମିତି କମ୍ବାଇନ୍ କରି କରିକି 10 12ଟି ଲେଖାଏଁ କୋଶ୍ଚିନ୍ ହଉ, ସେଇ ଟାଇପ୍ରେ ଆମେ କରିବା। ବୁଝିଲା? ତେବେ ରହୁଛି, ଧନ୍ୟବାଦ।